ପଞ୍ଚଭୂତରେ ବିଲୀନ ହୋଇଛନ୍ତି ଶହୀଦ ଦେବାଶିଷ ବିଶ୍ୱାଳ। ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତେବେ ପ୍ରଥମେ ଭାରତୀୟ ସେନା ଓ ପରେ ଓଡ଼ିଶା ପୁଲିସ ପକ୍ଷରୁ ଶହୀଦ ଦେବାଶିଷ ବିଶ୍ୱାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ଶହୀଦ ଦେବାଶିଷଙ୍କ ସାନ ଭାଇ ଦେବପ୍ରସାଦ ବିଶ୍ୱାଳ ମୁଖାଗ୍ନି ଦେଇଥିଲେ। ତେବେ ଶହୀଦ ଦେବାଶିଷଙ୍କ ଶେଷ ଦର୍ଶନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତି, ରାଜନେତା, ବୁଦ୍ଧିଜୀବୀ ଓ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ରହି ଶହୀଦ ଦେବାଶିଷଙ୍କୁ ଅଶ୍ରୁଳ ବିଦାୟ ଦେଇଥିଲେ। ସେପଟେ ଭୁବନେଶ୍ୱର ବିମାନ ବନ୍ଦରରୁ ଶହୀଦ ଦେବାଶିଷଙ୍କ ପାର୍ଥିବ ଶରୀର ଏକ ସୁସଜ୍ଜିତ ଭାରତୀୟ ଆର୍ମି ଗାଡ଼ିରେ ଅଣାଯାଇଥିଲା, ଯାହାକି ସାକ୍ଷୀଗୋପାଳରୁ ଶହୀଦଙ୍କ ଗାଁ ଖଣ୍ଡାୟତ ସାହି ଯାଏଁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଶହୀଦ ଦେବାଶିଷ ବିଶ୍ୱାଳ ଅମର ରହେ, ବନ୍ଦେ ମାତରମ୍, ଭାରତ ମାତା କି ଜୟ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଆଉ ରାସ୍ତା ସାରା ଲୋକମାନେ ଶହୀଦ ଦେବାଶିଷଙ୍କ ପାର୍ଥିବ ଶରୀର ଆସିଥିବା ଗାଡ଼ି ଉପରକୁ ଦେବାଶିଷଙ୍କ ଉଦ୍ଦେଶ୍ୟରେ ପୁଷ୍ପବୃଷ୍ଟି କରିଥିଲେ। ଏହି ଅବସରରେ ଶହୀଦ ଦେବାଶିଷଙ୍କ ସ୍ମୃତିରେ ଏକ ବିଶାଳ ପ୍ରତିମୂର୍ତ୍ତି ସାକ୍ଷୀଗୋପାଳ ବଜାରଠାରୁ ତାଙ୍କ ଗାଁ ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ ଉପଯୁକ୍ତ ସ୍ଥାନରେ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ସତ୍ୟବାଦୀର ସୁଯୋଗ୍ୟ ସନ୍ତାନ, ବୀରମାଟି ଖଣ୍ଡାୟତ ସାହିର ବୀର ପୁଅ ଏବଂ ଭାରତୀୟ ସେନା ରାଷ୍ଟ୍ରୀୟ ରାଇଫଲ୍ସର ଯବାନ ଦେବାଶିଷ ବିଶ୍ୱାଳ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ଆତଙ୍କବାଦୀମାନଙ୍କର ଧୀରତା ଆଉ କାପୁରୁଷତାର ପ୍ରମାଣ। ସମ୍ମୁଖ ଯୁଦ୍ଧରେ ସେମାନେ ଲଢ଼ି ନାହାନ୍ତି, ଆମ୍ବୁସ୍ କରି ଯବାନମାନଙ୍କର ଟ୍ରକ୍କୁ ଆମ୍ବୁସ୍ କରି ତାଙ୍କ ଜୀବନ ଯାଇଛି। ଏବଂ ଆରମ୍ଭରୁ ତାଙ୍କର ସାମର୍ଥ୍ୟ ଆଉ ଯୋଗ୍ୟତା ଥିଲେ ବି ଦେବାଶିଷଙ୍କର ଅନ୍ୟ ଚାକିରି କରିବା ପାଇଁ ସେ ଅନ୍ୟ ଚାକିରିକୁ ନ ଆଦରି ନିଷ୍ପତ୍ତି କରିଥିଲେ ଭାରତୀୟ ସେନାରେ ଯୋଗ ଦେବେ। ଜାଣିଥିଲେ ଏଥିରେ ବିପଦ ଅଛି, କିନ୍ତୁ ଦେଶପ୍ରେମ ତାଙ୍କୁ ଏଭଳି ଉଦ୍ବୁଦ୍ଧ କରିଥିଲା, ସେ ଯବାନ ଭାବରେ ସେନାବାହିନୀରେ ଯୋଗ ଦେଇଥିଲେ। ଜାତସ୍ୟ ଯାହା କୁହାଯାଏ, ହତ୍ତବା ପ୍ରାପସ୍ୟ ସେ ସ୍ୱର୍ଗମ ଚେତ୍ତା ବା ଭକ୍ଷ୍ୟସେମ ହିଁ, ମରିଲେ ବଞ୍ଚିଲେ ଦେଶ ସୁରକ୍ଷା ରାଜ୍ୟ ଭୋଗ, ମରିଲେ ସ୍ୱର୍ଗ ଲାଭ, ସେ ବୀରଗତି ପ୍ରାପ୍ତ ହୋଇଛନ୍ତି। ଦେବାଶିଷ ବିଶ୍ୱାଳ ବୀରଗତି ପାଇଛନ୍ତି ଏବଂ ତାଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତା, ତାଙ୍କ ମୁଣ୍ଡରୁ ସିନା ସୁହାଗ ସିନ୍ଦୁର ଲିଭି ଯାଇଛି, କିନ୍ତୁ ଦେବାଶିଷଙ୍କର ତ୍ୟାଗ ବଳିଦାନର ଟିକା ତାଙ୍କ ମଥାରେ ସବୁକାଳ ପାଇଁ ଉଜ୍ଜଳ ହୋଇ ରହିବ ଏବଂ ଏ ଅଞ୍ଚଳର ଯୁବକମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ହୋଇ ରହିବେ। ଦେବାଶିଷ ବିଶ୍ୱାସ ଅମର ରହେ। ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ।